ମାତ୍ର ସାତ ଥର ଏହି ମନ୍ତ୍ରକୁ ପଢ଼ି ଆପଣ ଯେଉଁ ଝିଅ ବା ବିବାହିତା ମହିଳାକୁ ଚାହିଁବେ ସିଏ ସେହି ସମୟଠାରୁ ଆପଣଙ୍କର ବସରେ ହୋଇଯିବ ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ପସନ୍ଦ କରୁଛନ୍ତି ତାକୁ ପଟେଇବାକୁ ଚାହୁଁଛନ୍ତି ତାକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ଇଏ ସମ୍ଭବ କାହିଁକିନା ଆଜି ମୁଁ ଆପଣଙ୍କୁ ଯେଉଁ ନଜର ମୋହିନୀ ବିଦ୍ୟା ବା ବଶୀକରଣ ବତେଇବି ଏହାକୁ ଆପଣ ପ୍ରୟୋଗ କରି କେଉଁ ବି କୁଆଁରୀ ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନି କରିପାରିବେ ମାତ୍ର ସାତ ଥର ମନ୍ତ୍ର ପଢ଼ି ସେ ଝିଅ ବା ମହିଳାକୁ ଚାହିଁବେ ତାପରେ ଦେଖିବେ ଚମତ୍କାର କିପରି ସେହି ସମୟଠାରୁ ସେ ଝିଅ ବା ମହିଳା ଆପଣଙ୍କର ବସରେ ହୋଇଯିବ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ଏବଂ ଆପଣ ତାକୁ ଯାହା କହିବେ ଯେମିତି କହିବେ ସେ କରିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହୋଇଛି ମାତ୍ର ଗୋଟିଏ ଥରରେ ନିଜ ପସନ୍ଦର ଝିଅ ବା ବିବାହିତା ମହିଳାକୁ ପଟେଇ ପାରିଛି ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ତେଣୁ ଆପଣ ବି ବିଶ୍ୱାସର ସହିତ ମାତ୍ର ସାତ ଥର ଏହି ମନ୍ତ୍ରକୁ ପଢ଼ି ସେ ଝିଅ ବା ମହିଳାକୁ ଚାହିଁ ଦିଅନ୍ତୁ ତାପରେ ଦେଖିବେ କିପରି ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଯେଉଁ ଝିଅ ଆପଣଙ୍କୁ ଭାଉ ଦେଉନଥିଲା ଇଗନୋର କରୁଥିଲା ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଯେଉଁ ବିବାହିତା ମହିଳାକୁ ଆପଣ ରାତିଦିନ ଭାବୁଛନ୍ତି ସିଏ ଆପଣଙ୍କୁ ଫୋନ୍ କରିବ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ତେବେ ଏହି ବଶୀକରଣ କରିବା ଅତି ସହଜ କେଉଁ ବି ପୁଅ ବା ଝିଅ ଏହାକୁ ଅତି ସହଜରେ କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ବିନା କୌଣସି ମନ୍ତ୍ର ତନ୍ତ୍ର କରି ଘରେ ବସି ବସି ଅତି ସହଜରେ ନିଜ ପସନ୍ଦର ଝିଅ ବା ସ୍ତ୍ରୀକୁ ପଟେଇ ପାରିବେ ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି କାରଣ ଯେଉଁ ଝିଅ ବା ସ୍ତ୍ରୀ ପାଇଁ ବା ମହିଳା ପାଇଁ ଆପଣ ଏହି ବଶୀକରଣ ମନ୍ତ୍ର ପ୍ରୟୋଗ କରିବେ ସିଏ ସେହି ସମୟଠାରୁ ଆପଣଙ୍କ ବସରେ ହୋଇଯିବ ଆପଣଙ୍କର ସବୁ କଥା ମାନିବ ଆପଣ ତାକୁ ଯାହା କହିବେ ଯେମିତି କହିବେ ସେ କରିବ ତେବେ ଏହି ବଶୀକରଣ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଠିକ୍ ଅଛି ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ ସନ୍ଧ୍ୟା ଛଅଟା ପରେ ଆପଣ ଏହି ବଶୀକରଣ ବିଧିଟି କରିବେ ପ୍ରଥମେ ଆପଣ କ'ଣ କରିବେ ଗୋଟିଏ ସ୍ପଟିକ ମାଳ ଆଣିବେ ତାପରେ ନିଜ ଘରେ କୌଣସି ଏକ ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସିପଡ଼ିବେ ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତା'ପରେ ସ୍ପଟିକ ମାଳକୁ ଡାହାଣ ହାତରେ ମୁଠେଇକି ଧରିବେ ଆଉ ଆଖି ବନ୍ଦ କରି ସେ ଝିଅବା ସ୍ତ୍ରୀକୁ ମନେ ମନେ ଭାବିବେ ତାପରେ ଏହି ମନ୍ତ୍ରକୁ ମାତ୍ର ସାତ ଥର ପଢ଼ିଦେବେ ଏଙ୍ଗ୍ ହ୍ଳିଙ୍ଗ୍ ଚାମୁଣ୍ଡା ସର୍ବଜନ ମମ୍ ବଶ୍ୟମ୍ ବମ୍ ଫଟ୍ ସ୍ଵାହା ଏଙ୍ଗ୍ ହ୍ଳିଙ୍ଗ୍ ଚାମୁଣ୍ଡା ସର୍ବଜନ ମମ୍ ବସ୍ୟମ୍ ବସ୍ୟମ୍ ଫଟ୍ ସ୍ଵାହା ସାତ ଥର ମନ୍ତ୍ରକୁ ପଢ଼ିସାରିବା ପରେ ଆପଣ ମୁଠା ଖୋଲିବେ ଆଉ ସେ ସ୍ପଟିକ ମାଳରେ ମାତ୍ର ଗୋଟିଏ ଥର ଫୁଙ୍କିଦେବେ ଏତିକି କରିସାରିବା ପରେ ଆପଣ କ'ଣ କରିବେ ସେ ସ୍ପଟିକ ମାଳକୁ ନିଜ ବେକରେ ପିନ୍ଧିଦେବେ ଆଉ ଯେଉଁ ଝିଅ ବା ସ୍ତ୍ରୀକୁ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ସାମ୍ନାକୁ ଯିବେ ତାକୁ ଦେଖିବା ମାତ୍ରେ ଆପଣ ଏହି ମନ୍ତ୍ରକୁ ନିଜ ମନରେ ସାତ ଥର ଉଚ୍ଚାରଣ କରିଦେବେ ସେହି ସମୟଠାରୁ ସେ ଝିଅ ବା ମହିଳା ଖାଲି ଆପଣଙ୍କ କଥା ଭାବିବ ଆପଣଙ୍କ ବସରେ ହୋଇଯିବ ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ ଧନ୍ୟବାଦ